ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡିଓରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି କଟକରେ, ମୋ ମା, ମୋ ଭଉଣୀ। କାହିଁକି ନା ମାନେ କହିବାକୁ ଗଲେ ମୋ ଭଉଣୀକୁ ମୁଁ ଡାକ୍ତର ପାଖକୁ ନେଇକି ଆସିଛି। ମୋ ଭଉଣୀ ମାନେ ଛୋଟ ବେଳ ପାଖରୁ ତାର ଗୋଟେ ପ୍ରୋବ୍ଲେମ ଥିଲା। ତ ମୁଁ ବର୍ତ୍ତମାନ ଆସିଛି ମାନେ ଡକ୍ଟର ପାଖକୁ। ମୋ ମା, ମୋ ଭଉଣୀ ଡାକ୍ତରଙ୍କ ପାଖରେ ଅଛନ୍ତି, କାହିଁକି ନା ମୋ ଭଉଣୀକୁ ମୋ ମା ଦେଖୁଛି। ତ ମୁଁ ବର୍ତ୍ତମାନ ବାହାରେ ଅଛି। ତ ମୋ ଭଉଣୀ କମ ସେ କମ 19-18 ବର୍ଷ ହେଲାଣି, ମାନେ ତାର ଛୋଟ ବେଳୁ ଗୋଟେ ପ୍ରୋବ୍ଲେମ ଥିଲା। ତ ସେଇ ପ୍ରୋବ୍ଲେମ ଦେଖିବା ପାଇଁ ବର୍ତ୍ତମାନ ମୁଁ କଟକରେ ସେକ୍ଟର 9 ମାନେ ଗଣେଶ ପଲ୍ଲୀ ପଛପଟରେ ମୁଁ ଅଛି। ବର୍ତ୍ତମାନ ଆପଣଙ୍କୁ ଟିକେ ଦେଖେଇଦବା ପାଇଁ ଯାଉଛି। ତ ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ଏଟା ମାନେ ସେଇ ଡାକ୍ତରଙ୍କ ପ୍ରାଇଭେଟ କ୍ଲିନିକ। ତ ଆମେ ପ୍ରାଇଭେଟ ହିଁ ଦେଖାଇ, ତ ଆମେ ହସ୍ପିଟାଲରେ ଦେଖାଇନି। 19 ବର୍ଷ ହେଲାଣି ଆମେ ପ୍ରାଇଭେଟ ହିଁ ଦେଖୁଛେ। ତ ମୋ ଭଉଣୀର କିଛି ମାନେ ଭଲ ହେଲାଣି, ତାର ଆଉ ଏବେ ସେମିତି ପ୍ରୋବ୍ଲେମ ନାହିଁ। ତ ଆଜି ସେଥିପାଇଁ ମୁଁ କଟକ ଆସିଛି। ତ ଆଗକୁ କଣ ହଉଛି ନ ହଉଛି, ଆପଣଙ୍କୁ ମୁଁ ସବୁ ଦେଖଉଛି। ତ ଫାଇନାଲି ଆମେ ମାନେ ଡାକ୍ତର ପାଖକୁ ବାହାରିକି ଆସିଛେ। ବର୍ତ୍ତମାନ ବର୍ଷା ହଉଛି ବହୁତ ଜୋରେ। ତ ବର୍ତ୍ତମାନ ମୋ ମା, ମୋ ଭଉଣୀ ଆଗରେ ଠିଆ ହେଇଛନ୍। ଆମେ ଯାଉଛେ। ବର୍ତ୍ତମାନ ରେଲୱେ ଷ୍ଟେସନ ପାଖକୁ ଯିବାକୁ ପଡିବ ବହୁତ ଜଲଦି, କାହିଁକି ନା ବର୍ଷା ଜୋର ଆସୁଛି। ଏଠୁ କମ ସେ କମ ରେଲୱେ ଷ୍ଟେସନ ଗୋଟେ ଘଣ୍ଟା ଲାଗେ ଅଟୋ ଯିବା ପାଇଁ। ତ ଆମେ ବର୍ତ୍ତମାନ ଯାଉଛେ। ରାସ୍ତାରେ ଦେଖିପାରୁଥିବେ, ଆପଣଙ୍କୁ ରାସ୍ତାରେ ଦେଖୁଛି କଣ କଣ ହେଇଛି। 10ରୁ 15 ମିନିଟ ଆମେ ମାନେ ଚାଲି ଚାଲି ଆସିବା ପରେ ବି ଅଟୋ ମିଳୁନାହିଁ। ଉପରୁ ବର୍ଷା ହଉଛି ବହୁତ ଜୋରେ, ଆପଣଙ୍କୁ ଦେଖି ବି ପାରୁଥିବେ। ବର୍ତ୍ତମାନ ଆକାଶରେ ମେଘ ବହୁତ ମାନେ ଅଛି, ଉଠେଇଛି ବି। ଏବେ ବର୍ତ୍ତମାନ ବର୍ଷା ବି ହଉଛି। ଆମେ ମାନେ ଆଗକୁ ଚାଲି ଚାଲି ଯାଉଛେ, ଦେଖାଉ କଣ ହଉଛି। ଅଟୋ ଯଦି ମିଳିଲା ତ ଭଲ କଥା। ମାନେ ଆଗକୁ କଣ କରତେ ହବ ନ କରତେ ହବ, କିଛି ବୁଝା ପଡୁନି। ତ ଆପଣଙ୍କୁ ମୁଁ ସବୁ ଦେଖଉଛି କଣ ହଉଛି ନ ହଉଛି ଆମ ସାଥିରେ। ତ ବର୍ତ୍ତମାନ ଫାଇନାଲି ଆମେ ଅଟୋ ପାଇଯାଇଛେ। ତ ମାନେ କହିବାକୁ ଗଲେ 2 କିଲୋମିଟର କି 3 କିଲୋମିଟର ଯିବାକୁ, ତାପରେ ଯାଇ ଆମକୁ ଅଟୋ ମିଳିଲା। ତ ସକାଳ ପୁରା ଆମେ କିଛି ଖାଇନାହିଁ। ତମେ ବର୍ଷା ଯାଇକି ଓଦା ଆସ। ହେଇଛେ ଆମେ। ଗଲେ ତମକୁ ଫୋନ ତ ମାରିବି। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ପାଖକୁ ଯାଉଛେ, ଦେଖି କଣ ହଉଛି ଏଠି। ଟ୍ରେନ ତ ନେଇକି ବାକି ନାହିଁ। ପଳେଇବା। ମୋବାଇଲରେ ଦେଖଉଛି, ଗଲା ପରେ ଜଣା ପଡିବ କଣ ଟ୍ରେନ ଆଗକୁ କରିବାକୁ ପଡିବ, ଯାଇକି ଆମେ ଘରକୁ ଯାଇପାରିବା। ହଉ ହଉ, ଥାଉ, ମୁଁ ଯାଇକି ପହଞ୍ଚୁଛି। ଷ୍ଟେସନ ପାଖରେ ଆପଣଙ୍କର। ଏଠି ଆମେ କଟକ ରେଲୱେ ଷ୍ଟେସନ ଭିତରେ ପଶିଛି। ଆପଣଙ୍କୁ ଦେଖେଇଦବା ପାଇଁ ଯାଉଛି। ମୋ ମା ଠିଆ ହେଇଛି ଏଠି। କେତେ କ୍ରାଉଡ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଠି ଠିଆ ହେଇଛି। ତ ପୁରୀ ଆମ ପୁରୀ କହୁଛି, ଟ୍ରେନ ଆମର ଆସିବ କମ ସେ କମ ଏବେ 6ଟାର ପହଞ୍ଚିବାର ଥିଲା। ତ ଏବେ ଟିକେ ଲେଟ୍ ହେଇଛି। ସେଠି ଆସିଲେ ଆମେ ଟ୍ରେନରେ ବସି ପଳେଇବା। ତ ଆଜିକା ପାଇଁ ଏତିକି। ଭିଡିଓ କେମିତି ଲାଗିଲା କମେଣ୍ଟ କରି କହିବେ। ତ ରହିଲି, ନମସ୍କାର। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ଜୟ ଶ୍ରୀରାମ। ବା।